ଓଁ ନମଃ ଶିବାୟ। ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ପାର୍ଟନରଙ୍କର ତାଙ୍କ ମନର କରେଣ୍ଟ ଫିଲିଙ୍ଗସ୍, ତାଙ୍କ ମନରେ କ'ଣ ଚାଲିଛି ଆପଣଙ୍କ ପ୍ରତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓରେ ମୁଁ ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ କହିବି, ଯେଉଁଟାକି କମ୍ପ୍ଲିଟଲି ଆପଣଙ୍କର ଜୀବନର ଯେଉଁ ଦୈନନ୍ଦିନ ଜୀବନରେ ଆପଣଙ୍କ ପାର୍ଟନରକୁ ନେଇକି ଯେଉଁଟା ଭିଡ଼ିଓଟି ମୁଁ ଏଥିରେ କହିବି, ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, କେତେ କଥା ଆପଣଙ୍କ ଜୀବନରେ କ'ଣ ହୁଏ ନା ଆପଣ ପାର୍ଟନର ନେଇ କଥା ମ୍ୟାଚ୍ ହେଇପାରେ, ନ ହେଇପାରେ, ବଟ୍ ଅଲମୋଷ୍ଟ କଥା ହିଁ ମ୍ୟାଚ୍ ହେଇଥାଏ। ଏଇ ଦେଖନ୍ତୁ, ଏ ଶବ୍ଦର ମିନିଂ ଅଲଗା। ଆପଣମାନେ କ'ଣ ଯଦି ଜାଣିଥିବେ ଶବ୍ଦର ଅର୍ଥ କ'ଣ, ହୁଏତ ଆପଣ ଜାଣିପାରିବେ, ନହେଲେ ଆର ଶବ୍ଦର ମିନିଂ ଅଲଗା। ଯଦି ବି ଆପଣଙ୍କର ପାର୍ଟନରଙ୍କୁ ନେଇକି କିଛି ପ୍ରଶ୍ନ ଆପଣ ମନରେ ଥାଏ, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କର ପାର୍ଟନରଙ୍କର ମନରେ କ'ଣ ଚାଲିଛି ଆପଣଙ୍କ ପ୍ରତି, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ଫାଷ୍ଟ କହିବି, ଯଦିଓ ଆପଣଙ୍କ ଭିତରେ, ଆପଣ ଆପଣଙ୍କ ପାର୍ଟନର ଭିତରେ ଗୋଟେ ସୁନ୍ଦର ନିବିଡ଼ ଭଲ ପାଇବା ଥିଲା। ଦେଖନ୍ତୁ, ଯେଉଁ ସୁନ୍ଦର ନିବିଡ଼ ଭଲ ପାଇବା ଆଉ ଆପଣଙ୍କ ଭିତରେ, ତାଙ୍କ ଭିତରେ ଥିଲା, ଖୁବ୍ ଦିନ ଧରି ଚାଲିଥିଲା। ଆପଣଙ୍କ ଭଲ ପାଇବା ଭିତରେ ନା ମଳି ଧୂଳି ଥିଲା ନା କ'ଣ, ସତେ ଯେମିତି ଆପଣଙ୍କ ଭିତରେ ଆଉ ତାଙ୍କ ଭିତରେ ଗୋଟେ ବିଶ୍ୱାସ, ଗୋଟେ ଅଗାଧ ପ୍ରେମ ଆଉ ଗୋଟେ ଅମାପ ବିଶ୍ୱାସ ଥିଲା। ସେ ବିଶ୍ୱାସ ସତେ ଯେମିତି ଆପଣଙ୍କୁ ଆହୁରି ଆହୁରି ଆଗକୁ ନେଇଯାଉଥିଲା। ଏମିତି କୌଣସି ଦିନ ନାହିଁ ଆପଣ ପାର୍ଟନରଙ୍କୁ ମାନେ ତାଙ୍କ କଥା ବୁଝୁଥିଲେ, ତାଙ୍କ କଥା, ତାଙ୍କୁ କେୟାର କରୁଥିଲେ, ତାଙ୍କୁ ନେଇକି ବହୁତ କଥା ଭାବୁଥିଲେ। ସିଏ ଆପଣଙ୍କର ଗୋଟେ ଜୀବନ ଥିଲେ। ସିଏ ଆପଣଙ୍କୁ ନେଇକି ବହୁତ କଥା ମାନେ ଚିନ୍ତା ବି କରୁଥିଲେ, ଆପଣ ନେଇ ତାଙ୍କୁ ବି ବହୁତ କଥା ଭାବୁଥିଲେ। ଆଉ ତାଙ୍କ ମନରେ ସବୁବେଳେ ଗୋଟିଏ କଥା ଥିଲା କି କ'ଣ, ଆପଣଙ୍କ ସହିତ ସିଏ ଆଜୀବନ ପୁରା ରହିବେ, ପାଦରେ ପାଦ ମିଶାଇ ଚାଲିବେ, ହାତ ଧରାଧରି ହେଇକି ଚାଲିବା। ଗୋଟେ ଆପଣଙ୍କ ଭିତରେ, ତାଙ୍କ ଭିତରେ ଗୋଟେ ଅନକଣ୍ଡିସନାଲ୍ ଭଲ ପାଇବା ଥିଲା। ଗୋଟେ ଏତେ ସୁନ୍ଦର ଭଲ ପାଇବା ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣ ଆଉ ତାଙ୍କ ଭିତରେ ଯେଉଁ ପରସ୍ପର ଭିତରେ ଯେଉଁ ବୁଝାମଣା, ଗୋଟେ ଭଲ ପାଇବା, ଯେଉଁ ହସ ଖୁସିଟା ସମ୍ପୂର୍ଣ୍ଣ ଭାବରେ ବହୁତ ଦିନକୁ ଦିନ ପୁରା ଷ୍ଟ୍ରଙ୍ଗ ହେଇକା ଚାଲିଲା ସତେ ଯେମିତି। ଆଉ ତାଙ୍କ ପାଇଁ ଆପଣ ସବୁ କିଛି ଛାଡ଼ିଦେଲେ, ସବୁର କିଛି ଛାଡ଼ିଦେଲେ। ସେ ଯାହା ଚାହୁଁଥିଲେ, ଆପଣ ସେଇଆ କରୁଥିଲେ। ତାଙ୍କ ବିନା ଆପଣ କୁଆଡ଼େ କୁଆଡ଼େ ସବୁ ମାନେ କାହାକୁ କିଛି ବି, ତାଙ୍କ ବିନା ଆପଣ କୁଆଡ଼େ କିଛି ବି କରିପାରୁନଥିଲେ, ଯେଉଁଟାକି ତାଙ୍କ ବିନା କିଛି ବି ଆପଣ କରୁନଥିଲେ। ଯାହା ଗୋଟେ ଭଲ ମନ୍ଦ ହେଲେ ତାଙ୍କ ସହିତ ଆପଣ ଡିସ୍କସନ୍ କରୁଥିଲେ, ତାଙ୍କୁ କହୁଥିଲେ, ସେ ଆପଣଙ୍କୁ ବି କହୁଥିଲେ। ଗୋଟେ ଭଲ ପାଇବା ଥିଲା। ଆଉ ଏମିତି ଭଲ ପାଇବା ବହୁତ ଦିନ ଧରି ଲାଗି ରହିଲା, ଯେଉଁଟାକି କମ୍ପ୍ଲିଟଲି ଆପଣଙ୍କ ଭିତରେ ଆଉ ତାଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ କ'ଣ ଗୋଟେ ନୂଆ ନୂଆ ଦିନକୁ ଦିନ ନୂଆ ସମ୍ପର୍କ ଗଢ଼ି ତୋଳିଲେ, ଯେଉଁଟାକି ଆପଣ ତାଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ମଧ୍ୟ ହେଲା, ଯେଉଁ ସମ୍ପର୍କ ଭିତରେ ଆଉ କେହି ପଶିପାରିଲେ ନାହିଁ କି କେହି ଆପଣଙ୍କୁ ମାନେ ଦେଖି ସହିପାରିଲେ ନାହିଁ। ଧୀରେ ଧୀରେ ଆପଣଙ୍କ ସମ୍ପର୍କ ଯେତେବେଳେ ଦିନକୁ ଦିନ ବହୁତ ଆଗକୁ ଗଲା, ଆଉ ଏମିତି କୌଣସି ଦିନ ନାହିଁ ସେ ଆପଣଙ୍କ ସହିତ କଥା ହେଇନାହାନ୍ତି କି ଆପଣ ତାଙ୍କ ସହିତ କଥା ହେଇନାହାନ୍ତି। ଏମିତି କୌଣସି ମୁହୂର୍ତ୍ତ ନାହିଁ ସେ ଆପଣଙ୍କୁ ମନେ ପକାଇ ନାହାନ୍ତି କି ଆପଣ ତାଙ୍କୁ ମନେ ପକାଇ ନାହାନ୍ତି। ସବୁ କିଛିର ଆପଣ ଭିତରେ, ତାଙ୍କ ଭିତରେ ଗୋଟେ ଚାଲିଥିଲା, ଭଲ ବଣ୍ଡିଙ୍ଗ ଥିଲା, ଭଲ କେମିଷ୍ଟ୍ରି ଥିଲା, ଯେଉଁଟାକି ସବୁବେଳେ ତାଙ୍କ ନା ସିଏ ଗୋଟେ ଧର୍ମପରାୟଣ ଲୋକ ଥିଲେ। ସେ ବି ମଧ୍ୟ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି, ଆପଣ ମଧ୍ୟ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଉ ଆପଣ ଭିତରେ, ପରସ୍ପର ଭିତରେ ଗୋଟେ ଭଲ ସୋଲମେଟ୍, ଯେଉଁଟାକି ମାନେ କ'ଣ କରିବେ, ମାନେ ଆପଣଙ୍କର ଯେମିତି ସତେ ଯେମିତି ଆପଣ ତାଙ୍କୁ ଏତେ ସୁନ୍ଦର ଭାବରେ ଭଲ ପାଉଥିଲେ, ଯେଉଁ ଭଲ ପାଇବାଟା ନା କିଏ ଦେଖି ସହିପାରୁଥିଲା ନା କିଏ କ'ଣ, ମାନେ କିଏ ଯାହା ବି ଯିଏ କହିଲେ ବି ତାଙ୍କ କଥାକୁ ଆଭଏଡ଼ କରିକି, ତାଙ୍କ କଥାକୁ ବେଖାତିର କରିକି ଆପଣ ଆଗକୁ ଆଗକୁ ଚାଲୁଥିଲେ। ଯାହା ଆପଣ ଆବଶ୍ୟକତା ଥିଲା, ତାଙ୍କ ସହିତ ଆପଣ ସେୟାର କରୁଥିଲେ, ସେ ଆପଣଙ୍କୁ ସେୟାର କରୁଥିଲେ। ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ଆପଣ ରଖିଥିଲେ। ସତେ ଯେମିତି ଆପଣଙ୍କ ସେ ପାର୍ଟନର, ଆପଣଙ୍କର ଜୀବନ, ଆପଣଙ୍କର ଧନ, ପ୍ରାଣ, ମନ ଆଉ ସବୁ କିଛିର ଜିନିଷ ଆପଣଙ୍କୁ ପ୍ରତି। ଆଉ ନିଜର କରି ରଖିଥିଲେ, ସତେ ଯେମିତି ତାଙ୍କର ସବୁ କଥା ଆପଣଙ୍କୁ ଭଲ ଲାଗୁଥାଏ। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣଙ୍କ ପାର୍ଟନରକୁ ନେଇକି ଯଦି କୌଣସି ପ୍ରଶ୍ନ ଥାଏ, ମୋତେ କହିବେ। ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ମୁଁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କ ପାର୍ଟନରଙ୍କର ମନର କଥା କହିବି ଆଉ ସେ କ'ଣ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ କ'ଣ କରୁଛନ୍ତି, ତାଙ୍କ ଭିତରେ, ଆପଣଙ୍କ ଭିତରେ ଯେଉଁ କହୁଥିଲି କି ଆପଣଙ୍କ ଭିତରେ ଗୋଟେ ଭଲ ଯାହା ଆବଶ୍ୟକତା ପଡ଼ୁଥିଲା, ସବୁ କଥା ଆପଣ ସେୟାରିଂ ଆଉ କେୟାରିଂ ମଧ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସତେ ଯେମିତି ଆପଣ ତାଙ୍କୁ କ'ଣ କରୁଥିଲେ, ଛାଡ଼ି ପାରୁନଥିଲେ। ଆଉ ଯେତେବେଳେ ସିଏ ନା ଯୁଆଡ଼େ ଗୋଟେ ଗଲେ, ଦେଖନ୍ତୁ, ଯୁଆଡ଼େ ବି ସିଏ ଗଲେ ଆଉ ଯାହା ବି ଗୋଟେ ହେଲେ, ଆଉ ଆପଣ ଏକାନ୍ତରେ ତାଙ୍କ କଥା ଭାବୁଥିଲେ, ଚିନ୍ତା କରୁଥିଲେ, ଏକାନ୍ତରେ ବସି ଯାଉଥିଲେ। ଆଉ ତାଙ୍କ ବିନା ଆପଣଙ୍କ ଜୀବନ ଅଧା ଥିଲା, ତାଙ୍କ ବିନା ଆପଣଙ୍କ କାହାଣୀ ଅଧା ଥିଲା। ସତେ ଯେମିତି ପରସ୍ପର ପ୍ରତି ଗୋଟେ ଅମାପ ବିଶ୍ୱାସ ଗୋଟେ ଭରି ଯାଇଥିଲା। ଆଉ ସିଏ ନା ପ୍ରତ୍ୟେକ କଥା ଆପଣଙ୍କ ସହିତ ମାନେ ଡିସ୍କସନ୍ କରନ୍ତି। ଆଉ ଯୁଆଡ଼େ ଗଲେ ଆପଣଙ୍କର ପରମିସନ୍ ନେଇକି ଯାଆନ୍ତି। ଆପଣ ପ୍ରତ୍ୟେକ କଥା ତାଙ୍କୁ ତାରିଫ କରନ୍ତି। ଆଉ ତାଙ୍କର ବେଶ ପୋଷାକ ହଉ, କଥା ହଉ, ବ୍ୟବହାର ହଉ, ସବୁ କଥା ଆପଣଙ୍କୁ ସତେ ଯେମିତି ଗୋଟିଏ ଅଲଗା ରାଜ୍ୟକୁ ନେଇଯାଏ। ତାଙ୍କର କଥାବାର୍ତ୍ତା, ତାଙ୍କର ଆଚାର ବ୍ୟବହାର, ସବୁକିଛି ଆପଣଙ୍କୁ ଆପ୍ରିସିଏଟ୍ ଲାଗେ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ, ଯେଉଁଟାକି କମ୍ପ୍ଲିଟଲି ଆପଣ ତାଙ୍କ ବିନା ଆପଣଙ୍କ ଜୀବନ ଅଥୟ ହେଇଯାଉଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ ଆପଣ ଆଉ ତାଙ୍କୁ ଛାଡ଼ି ରହିପାରୁନଥିଲେ ସତେ ଯେମିତି। ଆଉ ଏମିତି ପ୍ରତ୍ୟେକ ଜିନିଷ ଆପଣ ସେଲିବ୍ରେଟ୍ କରନ୍ତି। ଯେକୌଣସି ଗୋଟେ ଦିନ ହେଲା, ଆପଣଙ୍କ ଜନ୍ମଦିନ ହଉ, ତାଙ୍କ ଜନ୍ମଦିନ ହଉ, ଆପଣଙ୍କୁ ସିଏ ଡାକୁଥିଲେ, ଆପଣ ତାଙ୍କୁ ଯାଉଥିଲେ, ଗୋଟେ ଜାଗାରେ ବସୁଥିଲେ, ଖାଉଥିଲେ, ପିଉଥିଲେ। ଆଉ ଏମିତି ବି ଆପଣଙ୍କର ଗୋଟେ ବଢ଼ିଆ ରିଲେସନସିପ୍ ଥିଲା, ଗୋଟେ ଭଲ ବଣ୍ଡିଙ୍ଗ ଥିଲା। ଫିଜିକାଲ୍ ରିଲେସନସିପ୍ ମଧ୍ୟ ବହୁତ ଆଟାଚମେଣ୍ଟ ଥିଲେ। ସବୁ ପ୍ରକାର ରିଲେସନସିପ୍ ଆପଣଙ୍କ ଭିତରେ ଦେଇକି ଗତି କରୁଥିଲେ। ସତେ ଯେମିତି ଯେତେବେଳେ କ'ଣ କଲେ ଆଉ କ'ଣ ହେଲା ସଡ଼ନ୍ କେଜାଣି, ଆଉ ସତେ ଯେମିତି ତାଙ୍କର ମନୋଭାବ ଆପଣଙ୍କ ପ୍ରତି ଗୋଟେ ବଦଳିଗଲା। ଆଉ ସିଏ କ'ଣ କଲେ, କଥା ହେଉଛନ୍ତି ସତ, କିନ୍ତୁ ଯେମିତି ଆଗ ଭଳିଆ ଯେତିକି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଥିଲେ, ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆଉ ଯେତିକି କଥା ହେବା କଥା ମନ ଭରିକି, ସେତିକି କଥା ହେଉନାହାନ୍ତି। ଆପଣ ଗୋଟେ ଯାହା କହିଲେ, ସେ ସେତିକି ଆପଣଙ୍କୁ ଆଭଏଡ଼ କରୁଛନ୍ତି। ଦେଖନ୍ତୁ, ସତେ ଯେମିତି ତାଙ୍କର କେଇଟା ମୁହୂର୍ତ୍ତ ଭିତରେ ସବୁକିଛି ପରିବର୍ତ୍ତନ ହେଇଗଲା, ଯେଉଁଟାକି ତାଙ୍କର ଗୋଟେ କ'ଣ ହେଲା, ଯେଉଁଟା ଭଲ ପାଇବାଟା ଆଟ୍ରାକ୍ସନରେ ପରିବର୍ତ୍ତନ ହେଲା। ସେ ଆପଣଙ୍କ ପ୍ରତି ଗୋଟେ ଆଟ୍ରାକ୍ଟିଭ୍ ହେଉଥିଲେ, ରିଏଲ୍ ଭଲ ପାଉନଥିଲେ। ସତେ ଯେମିତି ତାଙ୍କ ରିଏଲ୍ ଭଲ ପାଇବା ସତେ ଯେମିତି କୁଆଡ଼େ ମିଳେଇଗଲା। ଆଉ ସିଏ ସବୁବେଳେ ଆପଣଙ୍କୁ ଚାହୁଁଥିଲେ କ'ଣ କରିବା ପାଇଁ? ଯେଉଁ ରିଏଲ୍ ଭଲ ପାଇବା ସତେ ଯେମିତି ଗୋଟେ ଅନରିଏଲ୍ରେ ପରିଣତ ହେଲା, ଗୋଟେ ଆର୍ଟିଫିସିଆଲ୍ ବନିଗଲେ ଆପଣଙ୍କ ଭଲ ପାଇବା। ସିଏ ଆପଣଙ୍କୁ କମ୍ପ୍ଲିଟଲି ଅପସନ୍ ବନେଇଦେଲେ। ସତେ ଯେମିତି ଆଉ କୌଣସି ଯାହା ବି ଗୋଟେ ହେଲେ, ସିଏ ତାଙ୍କର ଗୋଟେ କଥା ବାର ବାର ସେଇ ଫାଇନାନ୍ସିଆଲକୁ ଗୁରୁତ୍ୱ, ପଇସା ପତ୍ର ଗୁରୁତ୍ୱ ଦେଲେ। ଆପଣଙ୍କ ଠାରୁ ଚାହିଁଲେ ଆପଣଙ୍କ ଠାରୁ କେମିତି କିଛି ଧନ ସମ୍ପତ୍ତି ପାଇବା, କିଛି ପଇସା ପତ୍ର ଝଡ଼େଇବା, ଅନନେସେସାରୀ ଖର୍ଚ୍ଚ କରିବା। ସେଇଟା ଆପଣଙ୍କର ଆକ୍ଚୁଆଲି ତାଙ୍କ ଆରମ୍ଭରୁ ସେମିତି ନଥିଲା, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଏମିତି ହେଲା। କାହିଁକି ଏମିତି ହେଲା? ତା ମନରେ ଚାଲୁଛି କ'ଣ? ସେ କ'ଣ ଚାହୁଁଛନ୍ତି? ଆଉ ସବୁବେଳେ ଟ୍ରାଏ କରୁଛନ୍ତି କି କ'ଣ? ଆଉ ଆପଣଙ୍କ ଦେଖିବେ, ସବୁବେଳେ ସେ ଚାହୁଁଛନ୍ତି ଆପଣଙ୍କୁ ସବୁବେଳେ ଖର୍ଚ୍ଚାନ୍ତରେ ପକାଇବା ଆଉ ଭଲ ଦାମୀ ଦାମୀ ଜିନିଷ ଡିମାଣ୍ଡ କରିବା। ଏଇସବୁ ଜିନିଷ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ସେ ଯାହା କହୁଛନ୍ତି, ଜିଦି ଧରିକି ବସୁଛନ୍ତି। ଆଗ ଏମିତି ଜିଦିଆ ନଥିଲେ, ଏବେ ଭାରି ଜିଦିଆ ହେଇଗଲେଣି। ଆଉ ମାନେ ଯାହା ତାଙ୍କର ଇଚ୍ଛା, ସେୟା ସେ କହୁଛନ୍ତି। ତାଙ୍କ ଅନୁଯାୟୀ ସେ କଥା କହୁଛନ୍ତି, ତାଙ୍କ ଅନୁଯାୟୀ ସେ ଆପଣଙ୍କୁ ବ୍ୟବହାର କରୁଛନ୍ତି। ସତେ ଯେମିତି କିଏ ଜଣେ ବାଧ୍ୟ ବାଧ୍ୟ ତାଙ୍କୁ କରୁଛି, ଯାହା ତୁ ତାଙ୍କ ସହିତ ସମ୍ପର୍କ ରଖ ଆଉ ଯାହା ତୁ ତାଙ୍କ ସହିତ ଏମିତି ବ୍ୟବହାର କର। ଧୀରେ ଧୀରେ ସିଏ କ'ଣ କରୁଛନ୍ତି, ମାନେ ଲଙ୍ଗ୍ ଡିଷ୍ଟାନ୍ସ ହେଇ ହେଇକା ଯାଉଛନ୍ତି, ମାନେ ଆପଣଙ୍କ ଠାରୁ ଦୂରେଇ ହେଇ ହେଇକା ଯାଉଛନ୍ତି। ଯେତେବେଳେ ସେ ଏମିତି ବ୍ୟବହାର କରୁଛନ୍ତି, ଆପଣଙ୍କ ମନ ପୁରା ସମ୍ପୂର୍ଣ୍ଣ ବଦଳି ଯାଉଛି। ତାଙ୍କ ମନୋଭାବ ଆଉ ଆପଣଙ୍କ ମନ ବଦଳି ଯାଉଛି, ଯେଉଁଟାକି ଆପଣଙ୍କୁ ଭାରି ଖରାପ ଲାଗୁଛି। ସେ କଥାକୁ, ବହୁତ କଥାକୁ, ସେଇ ସ୍ପେସିଆଲି ଯାହା ଆପଣଙ୍କର ସ୍ୱପ୍ନ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ଆପଣ ପହଞ୍ଚିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ସତେ ଯେମିତି ଆପଣଙ୍କୁ କିଏ ଜଣେ ଘେରୁଛି, ସତେ ଯେମିତି ଆପଣଙ୍କ ଜୀବନକୁ କିଏ ଜଣେ, ଆଉ ଆପଣଙ୍କ ଜୀବନରେ ଏମିତି ଜଣେ ଲୋକ ଏଣ୍ଟ୍ରି କରେ, ଯେଉଁଟାକି ଆପଣଙ୍କୁ ତାଙ୍କ ଭିତରେ ସମ୍ପର୍କ ଭାଙ୍ଗିଦେବା ପାଇଁ ବସିଛି। ଧୀରେ ଧୀରେ ଆପଣଙ୍କ ପାର୍ଟନରକୁ ଆପଣଙ୍କ ଠାରୁ ଛଡ଼େଇ ନେବା ପାଇଁ ମୁଁ ଟ୍ରାଏ କରୁଛି, ଆଉ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାର୍ଟନର ଆପଣଙ୍କୁ ସେତିକି ବିଶ୍ୱାସ କରିପାରୁନାହାନ୍ତି, ଯେଉଁଟାକି ସେ ଏମିତି ବାଗରେ ମୋଟିଭେଟ୍ ତାଙ୍କୁ କରିଛନ୍ତି, ଏମିତି ଜିନିଷ ଦେଇଛନ୍ତି ଖାଇବା ପାଇଁ ଆଉ ଏମିତି ଜିନିଷ ତାକୁ ବ୍ଲାକ୍ ମ୍ୟାଜିକ୍ କଲା ଭଳିଆ କରିଛନ୍ତି, ଯେଉଁଟାକି ସତେ ଯେମିତି ଆପଣଙ୍କ ଠାରୁ ସିଏ କ'ଣ କରୁଛନ୍ତି, ତାଙ୍କୁ ଛଡ଼େଇ ନେଇଯାଉଛନ୍ତି। ଆଉ ସବୁବେଳେ ସେଇ କଥାକୁ ନେଇକି ଆପଣ ବାର ବାର ଭାବୁଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି। ଆଉ କ'ଣ କରାଯିବ ଯେତେବେଳେ ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି? ଆଉ ନିଶ୍ଚିନ୍ତ ଭାବରେ ସିଏ ନା, ଆଉ ଗୋଟେ କଥା, ସେ ସବୁବେଳେ ବହୁତ କଥା ସିକ୍ରେଟ୍ ରଖୁଛନ୍ତି, ହିଡ଼େନ୍ ରଖୁଛନ୍ତି, ଲୁଚଉଛନ୍ତି, ମିଛ କହୁଛନ୍ତି ଆଉ କ'ଣ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ଠିକ୍ କରି କହୁନାହାନ୍ତି କ'ଣ ହେଇପାରିବ, କ'ଣ ନ ହେଇପାରିବ। ଯାହା ଆପଣଙ୍କ ମନରୁ, ଆପଣ ହୃଦୟରୁ ତାଙ୍କ ପ୍ରତି ଯେଉଁ ଭଲ ପାଇବା ବାହାରୁଛି, ଯେଉଁ ଆଗ୍ରହ ତାଙ୍କ ପ୍ରତି ବାହାରୁଛି, ତାଙ୍କର ସେତିକିଟା ଆଉ ନାହିଁ। ତାଙ୍କର ସେତିକିଟା, ଆପଣଙ୍କର ଯାହା ଆପଣଙ୍କ ପ୍ରତି ରହିବା କଥା, ସେତିକି ଆଉ ନାହିଁ। ସତେ ଯେମିତି ସବୁକିଛି ମିଳେଇ ଯାଇଛି, ସତେ ସବୁକିଛି ପୁରା କୁଆଡ଼େ କୁଆଡ଼େ ପଳେଇଛି, ଏମିତି ସବୁ ଦେଖାଦେଉଛି। କ'ଣ କରାଯିବ? ଆଉ ଯେତେବେଳେ ଏଇଭଳିଆ ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଦେଖାଦେଉଛି, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଆଉ ଯଦି ବି ଆପଣ ପାର୍ଟନରଙ୍କର କୌଣସି ପାର୍ଟନରଙ୍କୁ ନେଇ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ମୋତେ ପଚାରିବେ। ମୁଁ ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କରାଇଦେବି। ଯଦି ବି ଆପଣ ଏମିତି ଦେଖୁଛନ୍ତି କି ଆପଣ ପାର୍ଟନର, ଆପଣଙ୍କ ଭିତରେ କିଏ ଜଣେ ଭିଲିଆନ୍ ଭଳି ଏଣ୍ଟ୍ରି କରିଛି, ଆପଣଙ୍କ ସମ୍ପର୍କ ଭାଙ୍ଗିଦେବା ପାଇଁ ବସିଛି, ତାହାର ମଧ୍ୟ ବିକଳ୍ପ ବାଟ ମୁଁ କହିବି। ତାର ମଧ୍ୟ ତା ରିମେଡ଼ିସ୍ ଆପଣଙ୍କୁ କହିବି। ଦେଖିବେ, ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସମ୍ପର୍କ ପୁନର୍ବାର ରିୟୁନିୟନ୍ ହେଇଯିବ। ପୁନର୍ବାର ଆପଣ ଯୋଡ଼ି ହେଇଯିବେ। ଯେମିତି ଆଗ ଭଳି ସମ୍ପର୍କ ରଖୁଥିଲେ, ସେମିତି ରଖିବେ। ଯେମିତି ଆଗ ଭଳି କଥା ହେଉଛନ୍ତି, କଥା ହେବେ। ଯେମିତି ଆପଣଙ୍କର ପ୍ଲାନ୍ ଥିଲା ଆଗକୁ ଯିବା ପାଇଁ, ସେମିତି ଆଗକୁ ଯିବେ। ଆପଣ ଲକ୍ଷ୍ୟ ସ୍ତରରେ ଯାଇକି ଆରାମରେ ପହଞ୍ଚି ପାରିବେ। କୌଣସି ୟା ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। ସତେ ଯେମିତି ଆପଣ ଆଉ ତାଙ୍କ ଭିତରେ ଆଉ ଗୋଟେ ଯେଉଁ ବଣ୍ଡିଙ୍ଗଟା ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ଭଲ ପାଇବାଟା ମରିଯାଇଛି, ସେଇ ଭଲ ପାଇବାଟା ପୁନର୍ବାର ଉଜ୍ଜୀବିତ ହେଇକି ଆପଣ ତାଙ୍କ ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେବ। ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ ହେଲ୍ପ କରିବି। ଦେଖନ୍ତୁ, ଆପଣ ଯାହା ଯାହା ସବୁ ନୂଆ ନୂଆ ଜିନିଷ ଚଏସ୍ କରୁଛନ୍ତି, ଯାହା ଯାହା ଜିନିଷ ଆପଣ ତାଙ୍କୁ କହୁଛନ୍ତି ଆଉ ଯାହା ବି ଆପଣଙ୍କ ଭିତରେ ଗୋଟେ ଭଲ କଥାବାର୍ତ୍ତା ଚାଲିଛି, ସେଇଟାକୁ ସେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଏତେ ବିଶ୍ୱାସ କରିପାରୁନାହାନ୍ତି। ସତେ ଯେମିତି ଆପଣ ତାଙ୍କ ଭିତରେ ଗୋଟିଏ, ଦେଖନ୍ତୁ, ଆପଣ ଭିତରେ ତାଙ୍କ ଭିତରେ ସତେ ଯେମିତି ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଠିକ୍ ଅଛି, ଯାହା ବି ଗୋଟେ ହେଇଛି, ଠିକ୍ ଅଛି। ଆଉ ଏଇ ଯେଉଁ ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିଛି, ଆପଣ ପାର୍ଟନରଙ୍କୁ, ସ୍ପେଶିଆଲି ଆପଣ ପାର୍ଟନରକୁ ନେଇକି, ତା'ର ସମାଧାନର ବାଟ ମୁଁ ଆପଣଙ୍କୁ ଦେଖେଇବି। ଆଉ ୟା ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। It's okay. ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ହେଉଛି। ଯେତେବେଳେ ଏଇସବୁ କର୍ମ ସେ କରିଚାଲିଛନ୍ତି, ମାନେ ତାଙ୍କୁ ସିଏ ଯାହା ଭୁଲ କରୁଛନ୍ତି, ତାଙ୍କ ଭୁଲର ସିଏ ଅନୁତପ୍ତ ନୁହେଁ। ତାଙ୍କୁ ସେ ଭୁଲଟା ଦେଖା ହିଁ ଯାଉନି। ସତେ ଯେମିତି ତାଙ୍କ ଆଖିରେ ଅନ୍ଧପଟୁଳି ବନ୍ଧା ହେଇଛି। ସେ ଯାହା ଭୁଲ କରୁଛନ୍ତି, ସମ୍ପୂର୍ଣ୍ଣ ସେ ଭୁଲଟା ସେ ଦେଖିପାରୁନାହାନ୍ତି। ସିଏ ଅନ୍ୟ କାହା କଥାରେ ପ୍ରଲୋଭନ ହେଇକି, ପ୍ରଲୋଭିତ ହେଇକି ଆଉ ଇନଷ୍ଟିଗେଟ୍ ହେଇକି ଆଉ ପରିଚାଳିତ ହେଇକି ପର କଥାରେ ପୁରା ତାଙ୍କ ପାଇଁ ତାଙ୍କର ଯେଉଁ ଆପଣଙ୍କ ପ୍ରତି ଭଲ ପାଇବା ଥିଲା, ସେ ଭଲ ପାଇବା ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛି। ସତେ ଯେମିତି ସେ ଭଲ ପାଇବା ଅନ୍ଧ ହେଇଯାଇଛି, ମାନେ ସେ କିଛି ଦେଖି ହିଁ ପାରୁନାହାନ୍ତି। ଯେତେବେଳେ ଆପଣ ଯାହା ତାଙ୍କୁ କହୁଛନ୍ତି, ସେ ସେତିକି କିଛିଟା ସେ କିଛି ବୁଝି ହିଁ ପାରୁନାହାନ୍ତି। ଆଉ ଆପଣ ପୁନର୍ବାର ବୁଝେଇ ବୁଝେଇ ଟ୍ରାଏ କରୁଛନ୍ତି, କେମିତି ଆପଣ ଭିତରେ ତାଙ୍କ ଭିତରେ ବନ୍ଧୁତା, ଗୋଟେ ଭଲ ସମ୍ପର୍କ ରହିବ, କେମିତି ଗୋଟେ ଭଲ ବଣ୍ଡିଙ୍ଗ ରହିବ, କେମିତି ପରସ୍ପରକୁ ବୁଝିବେ, ପରସ୍ପର ଭିତରେ ଗୋଟେ ଭଲ ପାଇବା ବଢ଼ିବ। ଏସବୁ ଜିନିଷ ପ୍ରତି ଆପଣ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। କିନ୍ତୁ ବଟ୍ ସିଏ କ'ଣ କରୁଛନ୍ତି ନା, ସେତିକି ଦେଉନାହାନ୍ତି। କର ଛଡ଼ା ହେଉଛନ୍ତି, ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ସତେ ଯେମିତି ତାଙ୍କୁ ଲାଗୁଛି ଏରା ସବୁ ବେକାର କଥା। ସେ ଆପଣ ତାଙ୍କୁ ବେକାର କଥା କହୁଛନ୍ତି, କିଛି ତାଙ୍କର କିଛି ସେ କଥାରେ କିଛି ମୂଲ୍ୟ ନାହିଁ। ଆଉ ଯାହା ବି ଗୋଟେ ହେଉଛି, ଗୋଟେ ସତେ ଯେମିତି ଗୋଟେ କେମିତିଆ କେମିତିଆ ଗୋଟେ ହେଇଯାଉଛି। ଆଉ ଯେଉଁଟାକି କ'ଣ ହେଉଛି, କମ୍ପ୍ଲିଟଲି ମାନେ ଆପଣ ମନରେ ଯାହା ଗୋଟେ ପ୍ରଶ୍ନ ଆସୁଛି, ଯାହା ଗୋଟେ ଭାବନା ଆସୁଛି, ଆପଣ ତାଙ୍କୁ କହୁଛନ୍ତି, କିନ୍ତୁ ସିଏ ରିସିଭ୍ କରୁନାହାନ୍ତି, ବୁଝିବା ପରିସ୍ଥିତିରେ ନାହାନ୍ତି। ଏହା ଆଗରୁ କେତେ ଭଲ ବୁଝୁଥିଲେ, କେତେ ଭଲ ପାଇବା ଥିଲା, କ'ଣ କ'ଣ ସବୁ ଆପଣ ଜୀବନରେ କରିଯାଇଛନ୍ତି, ସବୁ କିଛି ଭୁଲିଗଲେ ସେ। ସବୁ କେଇଟା ମୁହୂର୍ତ୍ତରେ ସବୁ କିଛି ପରିବର୍ତ୍ତନ ହେଇଗଲା। ସତେ ଯେମିତି ଆପଣ ତାଙ୍କ ଭିତରେ ଆଉ କିଛି ନାହିଁ। ଏସବୁ ସେ ଏମିତି ବ୍ୟବହାର କରୁଛନ୍ତି, ଆପଣ ଏଇଭଳିଆ ଫିଲ୍ ବି କରୁଛନ୍ତି। କିନ୍ତୁ ଆପଣ ଯେହେତୁ ଭୁଲି ପାରୁନାହାନ୍ତି, ଅନ୍ତର ସହକାରେ ଗୋଟେ ଭଲ ପାଉଛନ୍ତି, ସେ ଭଲ ପାଇବାଟାର ଗୋଟେ ଫାଇନାଲ୍ ଟଚ୍, ଗୋଟେ କମ୍ପ୍ଲିଟ୍, ଗୋଟେ କନକ୍ଲୁଜନ୍ ପଏଣ୍ଟ, ଗୋଟେ ଶେଷ ପଏଣ୍ଟରେ ପହଞ୍ଚିବା ପାଇଁ ଆପଣ ଟ୍ରାଏ କରୁଛନ୍ତି। ଗୋଟେ ଶେଷରେ ପହଞ୍ଚିକି ତାଙ୍କୁ ଗୋଟେ ଭଲ, ଗୋଟେ ଫାଇନାଲ୍ ଟଚ୍ ତାଙ୍କୁ ଦେବା ପାଇଁ, ଗୋଟେ ଫାଇନାଲ୍ ପଏଣ୍ଟରେ ପହଞ୍ଚିବା ପାଇଁ ଟ୍ରାଏ କରୁଛନ୍ତି। ବଟ୍ ସେ ସେତିକି ଆପଣ ସ୍କୋପ୍ ଦେଉନାହାନ୍ତି, ମାନେ ସେତିକିଟା ଆପଣଙ୍କ ସହିତ ସେ ଆଗକୁ ଆଗକୁ ଯାଇପାରୁନାହାନ୍ତି। ଏଇଭଳିଆ ଯେତେବେଳେ ସମସ୍ୟା ଆପଣ ତାଙ୍କ ଭିତରେ ଦେଖା ଦେଉଛି, କ'ଣ କରାଯିବ ଆଉ ଏ ସମସ୍ୟାର ସମାଧାନର ବାଟ ଅଛି। ମୁଁ ଆପଣଙ୍କୁ ବାଟ ହିଁ ଦେଖେଇବି। ଯଦିଓ ବି କିଛି ପ୍ରଶ୍ନ ଥାଏ, ମୋତେ ପଚାରି ପାରନ୍ତି। ଆପଣ ପାର୍ଟନରକୁ ନେଇକି ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ନମସ୍କାର। ଭିଡ଼ିଓଟି ସମାପ୍ତ କରୁଛି, ରହିଲି, ନମସ୍କାର।